फिंगर এই জিনিসটা দরকার ଥିଲା খালি। ଛାଇ ହେଇଗଲା, ଭଲ ଆସିଲାନି। କାଳୁ ସେପଟୁ ପାହାଡ଼ଟା ଦେଖିବ ହେଲା ଭିଉଟା। ଯୋଉ ପାଣି ପୁରା ଖସଉଛି ଏଇଗୁଡ଼ା ବି ଡେଞ୍ଜର। ଖସେଇଦବ ଭରସା ନାହିଁ। ଚକା ନେବ ପ୍ଲସ୍ ସିଆଡ଼େ ନେବ। କାଳୁ ସେପଟେ ଭିଉଟା ଦେଖାରି ଗାଡ଼ି ଅଧା ଯାଉଛି। ଖାଲି ଫିଲ୍ମ ବହୁତ ରାଗ ଲାଗେ। ଲାଇଫ୍ରେ ସବୁ କରିବ ଏଇ ଟାଇପ୍ର ପିଲାମାନଙ୍କ ସହିତ ପ୍ଲାନ୍ କରିବେ ସିଏ କରିବେନି। ଭାଇ ମସ୍ତ ଆସୁଛି ଲାଗୁଛି। ଗାଡ଼ି ବୁଲିବ ତୁ ବୁଲିବୁ ନା ନା ମୁଁ ଷ୍ଟେବଲ୍ ହିଁ ରଖୁଛି। ହାତ କାଟ ନାହିଁ ଆବେ ସେଇଟା କଣ ଦେଖିବୁ, ରୋଡ଼ଟା ଦେଖିବୁ ନା ନାହିଁ। ଶୁଣୁ ତ ଡ୍ରୋନ୍ ବି କରୁ କରୁକା ମୋ ମୋବାଇଲଟା ଯିବ। କାଳୁ ଏପଟଟା ଦେଖରେ ବାଁ ପଟଟା। ସେ ବାଁ ପଟଟା ବୁଲିବ। ହଁ ଏଇଟା ବନ୍ଦ କରିଦେବି। ସେ ତ ଗୋଟାଏ ଥର କରିଦେଇଛି ତ ବନ୍ଦ କରିଦେଉଛି।